ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ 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 ଗଣତନ୍ତ୍ର ରାଷ୍ଟ୍ରରେ ମନମୁଖୀ ଶାସନ ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ ମନମୁଖୀ କହିବା ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ କପି ଅଛି କପି ନାହିଁ ସେ ତା ଟ୍ୱିଟ୍ ଗୁଡା କଲେ କେବେଠୁ କଲାଣି ସେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୋଟେ ଆଦିବାସୀ ମହିଳାଙ୍କୁ ଗୋଟେ ଆଦିବାସୀ ମହିଳା ହୋଇଥିବା କାରଣରୁ ଯିଏ ଗୋଟେ ବରିଷ୍ଠ ମୁର୍ମୁ ତାହେଲେ କୌରବ ପାଣ୍ଡବ କିଏ ବୋଲିକରି ଟ୍ୱିଟରରେ ଲେଖିଛନ୍ତି ଆମେ ବିଭିନ୍ନ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଦେଖିକି ଆମେ ଏହିପରି ଅପମାନକୁ ସହ୍ୟ କରିପାରୁନୁ ସେଥିପାଇଁ ଆପଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ସ୍ୱାଧୀନତା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ କୌଣସି ଆଦିବାସୀ ଲୋକ ଦେଶର ସର୍ବୋଚ୍ଚ ସ୍ଥାନରେ ରାଷ୍ଟ୍ରପତି ଭାବରେ ନଥିଲେ ଆଉ ବର୍ତ୍ତମାନ NDA ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁଜୀଙ୍କୁ କରିଛନ୍ତି ତାହାକୁ ସହ୍ୟ କରି ନପାରି ବଲିଉଡ଼ର ରାମ ଗୋପାଳ ବର୍ମା ସିଏ ଗୋଟେ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି ଟ୍ୱିଟରରେ ସିଏ ଆଦିବାସୀଙ୍କୁ ପଦ ଦେଲା ପରେ ବୋଧେ ସେମାନେ ସହ୍ୟ କରିପାରୁନାହାନ୍ତି ସିଏ ଲେଖିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ କୌରବ ପାଣ୍ଡବ କିଏ ଏଇଟା ଗୋଟେ ଆମକୁ ଅତି ମର୍ମାହତ କରିଛି ଏଇ ଅପମାନ ଆମକୁ ସହ୍ୟ କରିପାରୁନୁ ଭାରତବର୍ଷ ସନାତନ ଧର୍ମର ବର୍ଷ ଏଇଟା ହିନ୍ଦୁମାନଙ୍କର କୋଟି କୋଟି ହିନ୍ଦୁମାନଙ୍କର ହୃଦୟରେ ଆଘାତ ହେଇଛି ଆଦିବାସୀମାନଙ୍କ ହୃଦୟରେ ଆଘାତ ହେଇଛି ଦ୍ରୌପଦୀ ମଧ୍ୟ ଯେଉଁ ପୁରାଣ କଥା ସମୟରେ ସେ ଗୋଟେ ସତୀ ଥିଲେ ଆମେ ପଞ୍ଚସତୀ ନାମରେ ଅହଲ୍ୟା ଦ୍ରୌପଦୀ କୁନ୍ତି ତାରାଙ୍କୁ ମାନୁଛୁ ଆମେ ଆଉ ଏଇ ସହ୍ୟ କରିପାରୁନୁ ଏଇ ଆଶାଳନୀୟ ମନ୍ତବ୍ୟକୁ ଅପମାନକୁ ସେଥିପାଇଁ ନବରଙ୍ଗପୁର ଥାନାରେ ଆଜି ଆମେ ରାମ ଗୋପାଳ ବର୍ମାଙ୍କ ନାଁରେ FIR ଦେଇଛୁ ତୁରନ୍ତ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।